ଓଡିଶା ଅନେଇଛି ଧର୍ମେନ୍ଦ୍ର ପ୍ରଧାନ ତମ କିଏ କଣ ଭାବୁଥ ମୁଁ ଜାଣିଲା ମୁଁ ଜଣେ କଂଗ୍ରେସ ଲୋକ କିନ୍ତୁ ତମ କାର୍ଯ୍ୟକ୍ରମରେ ତମ ଦକ୍ଷତାରେ ତମେ ରାଜ୍ୟ ପାଇଁ ଯେତିକି ବିକାଶ କଲନି ମୁଁ ଅତ୍ୟନ୍ତ ଖୁସି ଶହେ ଭାଇ ଖୁସି ଶହେ ଭାଇ ଖୁସି ସୁଭାଷ ପାଣିଗ୍ର ଟାଣୁଆ ଏମଏଲଏ ତମର ଭାଇ ଅଛି ଅଛି ଗୋଳି କରିଦଉଛି ସେ ବିଧାନସଭା ଭିତରେ ଭାଇ ଆମେ ଆକ୍ରାନ୍ତ ଏକଦମ ତମ ପାଇଁ ତମ ଅଞ୍ଚଳ ପାଇଁ ଜନସାଧାରଣଙ୍କ ପାଇଁ ଏବଂ ଆମର ସୁଶାନ୍ତ କୁମାର ବେହେରା ଆସିଲା ହଉ ଆମେ ଗୋଟେ ବଢିଆ କରିଛ ନା ତମେ ଢାଳ ବାଜା ସବୁ ଏକାଠି କରିଛ ଖାଲି ଟାଇଁ ଟାଇଁ ଶୁଖିବ ଏଡ଼େ କଂଗ୍ରେସ କୁ ଡାକିଛ ଏଡ଼େ ବିଜେଡି କି ଡାକିଛ ଏଡ଼େ ବିଜେପି ଯୋଉ ବିୟୁଟିଫୁଲ ମିଳନ ବଢିଆ ମିଳନ ଏବଂ ନିରଞ୍ଜନ ସାହୁ ଡିଓ ମହୋଦୟ ତ୍ରିଲୋଚନ ପ୍ରଧାନ ଗଲେ ପୂର୍ବତନ ପ୍ରଧାନ ଶିକ୍ଷକ ସାର୍ ରେଡି ରେଡି ପରିଚାଳନା ବେଳେ ପିଲା ପଢିକି ବାହାରୁଛନ୍ତି ଏବଂ ଆପଣଙ୍କର ଏଠି ମା କଳାଘାଟ କାଳୀ ମନ୍ଦିର ଅଛି ମାଙ୍କ ଆଶୀର୍ବାଦ ଆପଣ ମାନଙ୍କ ସାଥିରେ ଅଛି ଏବଂ ଲକ୍ଷ୍ମୀନ୍ଦ୍ର ପ୍ରଧାନ ଜୀ ସୁଧାକର ଗଣନାୟକ ଜୀ ମାନେ ଆମ ତାଙ୍କ ବାପା ଏବଂ ଜଣେ ଆଦର୍ଶ ଶିକ୍ଷକ ମଞ୍ଚାସୀନ ନେତୃମଣ୍ଡଳୀ ସାମ୍ବାଦିକ ବନ୍ଧୁଗଣ ସିନେହର ଭାଇ ଓ ଭଉଣୀ ମାନେ ଆପଣ ଅଞ୍ଚଳ ବଢିଆ ଅଞ୍ଚଳ ଲୋକମାନେ ପରିଶ୍ରମୀ ଚମତ୍କାର ପରିଶ୍ରମୀ ଆମ ସେପଟେ ଭଳିଆ କୋଡ଼ିଆ ନୁହଁ ଖାଲି ଦୁଇ ଟଙ୍କିଆ ଚାଉଳକୁ ଅନେଇଛନ୍ତି ଆମ ପଟେ ଗଳେଇ ଦିଅ ଖାଲି ଚାଉଳ ଦେଖିଲା ବେଳକୁ ସିଏ କହୁଥିଲେ ଆମେ ଦେଇଛୁ ଟଙ୍କିକିଆ ଚାଉଳ ଦଶ କିଲୋ ମୁଁ ଦେଖିବାକୁ ଧର୍ମ ତମେ ବି ଦଉଛ ତମେ ବି ଦଉଛ ପାଞ୍ଚ କିଲୋ ଧଣା ପଡ଼ିଲାନି ଏବେ ସେ ଯାହା କର ତମେ ଯାହା ଫଟୋ ମାଟ ମାର ଆମକୁ ପାଞ୍ଚ କିଲୋ ଦେଇଦିଅ ନା କଣ କହୁଛ ଭାଇ ଆମେ ଦଶ ପାଉଥିଲୁ ଦଶ ଦେଇଦିଅ ଆମକୁ ମୁଁ ସାଡ଼େ ଯିବା ପାଇଁ ଚାହୁଁନି ଖାଲି କହିବି ଜଣେ ସଂଗଠକ ହିସାବରେ ହାଇସ୍କୁଲ କଲେଜ ବିୟୁଟିଫୁଲ ଆରେଞ୍ଜମେଣ୍ଟ ହେଇଛି ଆପଣଙ୍କର ଫେରେ ବମ୍ବେରୁ ଆର୍ଟିଷ୍ଟ ଆସୁଛନ୍ତି ରାତିକି ଗାଇବେ ରେଡି ତ ସୁନ୍ଦର ଭାବେ ଗଡ଼ା କବୁ ଡେକୋରେସନ ବଢିଆ ହେଇଛି ଆରେଞ୍ଜମେଣ୍ଟ ବଢିଆ ହେଇଛି ତିନି ଦିନରେ ଚାଲିଛି ପିଲାମାନେ ବଢିଆ କୋରସ କଲେ ତାଙ୍କ ଭିତରେ ବି ପ୍ରତିଭା ଦେଖେଇଥିବେ କ୍ରୀଡ଼ା ବି ଭଲ ରେଜଲ୍ଟ ଭଲ ଚମତ୍କାର ହଉଛି ଆଉ ଆମ ସେ ସାର ନାଥ ଓ ନାଥ ଗୋଟେ ବଢିଆ ଲୋକ ପାଇଛ ତମ ଭାଇ ଶିକ୍ଷାବିତ ଲଗା ଗୋଟେ କର୍ତ୍ତାରେ ବହୁ କାମ ସେ ରାଜ୍ୟ ପାଇଁ କରିଛନ୍ତି ମୁଁ ବେଶ ସମୟ ନେବାକୁ ଚାହୁଁନି ଖାଲି ଏତିକି କହିବି ଧର୍ମେନ୍ଦ୍ର ପ୍ରଧାନ ଜୀ ତମେ ପଛାଅନି ତମକୁ ଏଇନା ଆଖି ଆଗେ ଦେଖାଯାଉଛି ତିନିଟା ଲୋକ ଗୋଟେ ପଟେ ନବୀନ ପଟ୍ଟନାୟକ ଗୋଟେ ପଟେ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ଶରଦ ପଟ୍ଟନାୟକ କିନ୍ତୁ ଏଇନା କଣ୍ଟେଷ୍ଟ ତମେ ଦି ଜଣ ହଉଛ ହଁ ନା ନାଇଁ ଜୋରେ କହୁନ ଫେରେ କହୁଛି ଆସନୁ ଆରେ ହଁ ନା ନାଇଁ 2024 ଓଡ଼ିଶାବାସୀ ଆଶା କରିଛନ୍ତି ଆପଣଙ୍କ ଉପରେ ଆପଣଙ୍କ ଦକ୍ଷତା ଉପରେ ଆପଣଙ୍କ କାର୍ଯ୍ୟକ୍ରମ ଉପରେ ସମସ୍ତ ନେଇଛନ୍ତି ଓଡ଼ିଶାର କେମିତି ବିକାଶ ହଉ ଭରସା ରଖିଛନ୍ତି କି ଆପଣଙ୍କ ଉପରେ ଓଡ଼ିଶା ବିକାଶ ହବ ଆପଣଙ୍କ ନେତୃତ୍ୱରେ ମୁଁ ବି ଜଣେ କଂଗ୍ରେସିଆ ହେଲେ ମଧ୍ୟ ମୋର ଆଶା ଅଛି ଆପଣଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ ହବ ଆଇ ରେଡି ତ ଆଇ ଜୋରେ କହ ରେଡି ତ ଧର୍ମେନ୍ଦ୍ର ପ୍ରଧାନ ପାଇଁ ମାରି ଚାଲ ମୁଁ ବିଶେଷ ସମୟ ନଉନି ସ୍କୁଲ କାର୍ଯ୍ୟକ୍ରମ ବହୁ ବକ୍ତା ଅଛନ୍ତି ଆଜି ମୋତେ ଡାକି ମାନସ ବାବୁଙ୍କୁ ଧନ୍ୟବାଦ ଦଉଛି ମୋତେ ଏଠି ପହଞ୍ଚେଇଛନ୍ତି ପଦେ କହିବାର ସୁଯୋଗ ଦେଇଥିବା ଧନ୍ୟବାଦ ରେଡି ତ ଏ ଖରାରେ ତମେ ଆଉଟ୍ ବଟ୍ ହେଇଯାଉଛ ଜୋରେ କୁହ ରେଡି ତ ଧର୍ମ ପ୍ରଧାନ ରେଡି।